ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଅକ୍ଟୋବର ମାସର ବିଛା ରାଶିର ରାଶିଫଳ। ପୂର୍ବରୁ ମୁଁ କହି ରଖିଛି, ଯେପରି ଜନ୍ମପତ୍ରିକାରେ ପ୍ରାୟତଃ ଦଶା ଏବଂ ଅନ୍ତର୍ଦଶାର ପ୍ରାୟତଃ ମୁଖ୍ୟତଃ ଭୂମିକା ରହିଅଛି। ପ୍ରାୟତଃ ଦଶା ଅନ୍ତର୍ଦଶା ଜନ୍ମପତ୍ରିକାର 70% ଫଳ ପ୍ରଦାନ କରିଥାଏ, ଯାହା ଗୋଚର ମାତ୍ର 30% ଫଳ ପ୍ରଦାନ କରିଥାଏ। ଗୋଚର ଜାଣିବା ପୂର୍ବରୁ ପ୍ରାୟତଃ ଆପଣ ଦଶା ଅନ୍ତର୍ଦଶା ପ୍ରତି ଧ୍ୟାନବାନ ନୁହନ୍ତୁ। ଯଦି ଦେଖିବା ଅକ୍ଟୋବର ମାସର ବିଛା ରାଶିର ରାଶିଫଳ, ଯଦି ପୂର୍ବରୁ କିଛି ରୋଗ ଏବଂ ବ୍ୟାଧି ଚାଲି ଆସିଛି ତ ପ୍ରାୟତଃ ଏ ମାସରେ ଭଲ ହେବାର ସମ୍ଭାବ୍ୟ ରହିଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି କିଛି ପ୍ରୋବ୍ଲେମ୍ ନଥିବାର ଏ ମାସରେ ସୁଝାବ ଅଛି। ଜବ୍ କ୍ଷେତ୍ରରେ ଯଦି ଦେଖିବା, ଏ ମାସରେ ଯେଉଁ ବ୍ୟକ୍ତି ବିଶେଷମାନେ ଜବ୍ କ୍ଷେତ୍ରରେ ଅଛନ୍ତି, ପ୍ରାୟତଃ ପଦୋନ୍ନତିର ସମୟ ଏ ମାସ ରହିଅଛି। ଜବ୍ କ୍ଷେତ୍ରରେ ଉଚ୍ଚସ୍ଥ ଅଧିକାରୀଙ୍କ ଠାରୁ ଆପଣମାନେ ସମ୍ମାନିତ ହେବାର ସମ୍ଭାବ୍ୟ ରହିଅଛି ଏ ମାସରେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ତ ପ୍ରାୟତଃ ଅନୁକୂଳ ସମୟ ରହିଅଛି। ଯେଉଁମାନେ ଜବ୍ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଅଥବା ଯେଉଁମାନେ ପ୍ରଫେସନ୍ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତ ଏ ମାସରେ ସେମାନଙ୍କ ପାଇଁ ଭଲ ସମୟ ରହିଅଛି। ଏକାଡେମୀ କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ ଏକାଡେମୀ କ୍ଷେତ୍ରରେ ଏ ମାସରେ ବିଛାରାଶି ବ୍ୟକ୍ତିବିଶେଷମାନେ ପ୍ରାୟତଃ ଭଲ କରିବାର ସମ୍ଭାବ୍ୟ ରହିଅଛି ଏବଂ ହାୟର ଏଜୁକେସନ୍ ମଧ୍ୟ ଭଲ କରିବାର ସମ୍ଭାବ୍ୟ ରହିଅଛି। ଯଦି ବିଜନେସ୍ କ୍ଷେତ୍ର ଦେଖିବା, ବିଜନେସ୍ରେ ଏ ମାସରେ ଅତ୍ୟଧିକ ଲାଭର ସୁଝାବ ଅଛି। ଯେଉଁମାନେ କଣ୍ଟ୍ରାକ୍ଟର କରୁଛନ୍ତି ଅଥବା କନଷ୍ଟ୍ରକ୍ସନ୍ ଲାଇନ୍ରେ ଅଛନ୍ତି, ପ୍ରାୟତଃ ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି ଏ ମାସରେ। ଯଦି ଦେଖିବା ଏ ମାସରେ ଫାଇନାନ୍ସ, ନିଜର ବୁଦ୍ଧି ବଳ ଏବଂ ପରାକ୍ରମରେ ଫାଇନାନ୍ସ ସୁଦୃଢ଼ କରିବା ପାଇଁ ଏ ମାସଟି ସହଯୋଗ ଆପଣଙ୍କ ପାଇଁ କରିବ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।